ବିଜେଡି ବାଲା କଲେ କଣ ହେନେ ଯାଇକି ଦିଲ୍ଲୀରେ, କିଏ ତାଙ୍କର ନେତା ଥିଲା, ତାଙ୍କର କିଏ ଜଣେ ମିଶ୍ର ଆଜ୍ଞା ନେତା ଥିଲେ, ତାକୁ ଏଇଥର ନାଇଁ ଲଢ଼ାବାର। ମିଶ୍ର ଆଜ୍ଞା ଗୋଟେ ନାଇଁ କହେ କଥା, ନାଇଁ କହେ କଥା, ଭଲ ନାଇଁ ହବା, କହିଦେବି କହିଦେବି ସେଥିରେ। ମିଶ୍ର ଆଜ୍ଞା ଥିଲେ ଆମର କହିଲେ ନବୀନ ବାବୁ କହୁଛନ୍ତି ଜୁଡ଼ା ଶଙ୍ଖ, କିଏ କାଁ କର୍ମ ତମେ ଯାଇକି ଜୁଡ଼ା ଶଙ୍ଖ, ମୋଦି ତ ହେଲେ ପ୍ରଧାନମନ୍ତ୍ରୀ ହେବ, ପ୍ରଦୀପ ବାବୁ ପ୍ରତିନିଧି ହେବେ, ଟଙ୍କା ସିଧା ଆଇବ, କାମ ଝାରଚୁଗୁଡ଼ାରେ ହବ, କାମ ଲହକିରାରେ ହବ, ତୁମେ କାଣ କର୍ମ କହ। ତୁମେ ଗତ ଥର ମିଶ୍ର ବାବୁକେ ନେତା ବନେଇଥିଲ, ମିଶ୍ର ବାବୁ ଆଉ ଗୋଟେ ଥର ମାଇଜି ଏମ୍ପିର ବ୍ୟାଗଟାକୁ ଧରିକି ବୁଲିଲେ, ବ୍ୟାଗଟାକୁ ଧରିକି ବୁଲିଲେ। ମହୁଆ ମିତ୍ର, ମହୁଆ ମିତ୍ର ସାଙ୍ଗ ଚକ୍କରରେ ପଡ଼ିକି ଇଏ ବିଜୁ ଜନତା ଦଳ ବାଲା ବରବାଦ ହେଇଗଲେ। ଇଏ କହୁଛନ୍ ଆମକୁ ଆଉ ଥରେ ଗୋଟେ ଶଙ୍ଖ ଦିଲ୍ଲୀ ନୁ ଦେବୁ, କି ତୁମକୁ କାଁ କର୍ମ ଯାଇ କହ, କହ ତ କହ, ତୁମେ କର୍ମ କାଣା ଯାଇକି ଦିଲ୍ଲୀରେ। ପ୍ରଦୀପ ବାବୁ ଉପରେ ଭରସା ଅଛି କି ନାହିଁ କହ, ଅଛି କି ନାହିଁ କହ। ଏ ଅଞ୍ଚଳ ଜଣେ ଚାଷୀ, ଗରିବ, ଆଦିବାସୀ, ବଞ୍ଚିତ, ଦଳିତ ଲୋକମାନଙ୍କର ପ୍ରତିନିଧିର ଆବାଜ ପ୍ରଦୀପ ପୁରୋହିତ। ପ୍ରଦୀପ ପୁରୋହିତକୁ ଆପଣମାନେ ଆଶୀର୍ବାଦ କରିବେ। ନରେନ୍ଦ୍ର ମୋଦି ଆଜି ତ ଦେଶରେ ଗୋଟେ କଥା ସେଟ୍ ହେଇସାରିଛନ୍, ଗୁଡ଼େ ଗୁଡ଼େ କଥା ହିଟ୍ ହେଇଯାଏ, ହିଟ୍ ହୁଏ କି ନାହିଁ କହ, ଗୋଟେ ଡାଇଲଗ ହିଟ୍ ହୁଏ କି ନାହିଁ, ଗୋଟେ ଡାଇଲଗ ଏବେ ଦେଶରେ ହିଟ୍ ହେଇଛି, ତା ନାଁ କ'ଣ? ଅବ୍ କି ବାର୍, ଅବ୍ କି ବାର୍, ଅବ୍ କି ବାର୍। ଏ ନବୀନ ବାବୁକୁ 21ଟା ଜିତେଇଲେ କାଣ କର୍ମେ, ଇଏ ଯାଇକି କହ କାଁ କରିବେ କହ। ଆମେ ଓଡ଼ିଶା ବାଲା ଏଥର ଅବ୍ କି ବାର୍ 400 ପାର ରହିବା, 21କୁ 21 ଲୋକସଭା ଆମେ ନବୀନ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ପଠାବା, ପଠାବା କି ନାହିଁ କହ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।